ଏନେଇ କୋଲକାତାକୁ ସଂଯୋଗ କରୁଥିବା ଶେଉଳନଗର ଜାତୀୟ ରାଜପଥର ପଲାସା ନିକଟରେ ଓଭରବ୍ରିଜ୍ ଉପରେ ଗୋଟିଏ ଚିତାବାଘ ହଠାତ୍ ଆସିଯିବା ଯୋଗୁଁ ପ୍ରାୟ 2 ଘଣ୍ଟା ଧରି ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହୋଇଥିଲା। ସୂଚନା ଅନୁଯାୟୀ ପଲାସା ବେଣ୍ଡିକେଟ୍ ନିକଟରେ ପଲାସାକୁ ସଂଯୋଗ କରୁଥିବା ରାସ୍ତାର ଗୋଟିଏ କଡ଼ରେ ଚିତାବାଘଟି ଶୋଇ ରହିଥିଲା। ତେବେ ବହୁ ଦୂର ଦୂର ପର୍ଯ୍ୟନ୍ତ କୌଣସି ପାହାଡ଼ କି ଘଞ୍ଚ ଜଙ୍ଗଲ ନଥିବା ଏହି ଅଞ୍ଚଳରେ ହଠାତ୍ ବାଘ ଦେଖି ଲୋକଙ୍କ ମଧ୍ୟରେ ଭୟ ଜାତ ହୋଇଛି। ଏହି ଘଟଣା ଯଦିଓ ଏହି ଏରିଆରେ ପ୍ରଥମ ଥର ପାଇଁ ଘଟିଛି, ତେବେ ରାସ୍ତାର ଝିକ୍ ମିକ୍ ଆଲୋକରେ ଚିତାବାଘଟିକୁ ଚିହ୍ନିବା ମୁସ୍କିଲ ହୋଇପଡ଼ୁଥିଲା। ଗୋଟିଏ ବାଇକ୍ ଚାଳକ ଜାଣିନ ପରି ବାଘର ଅତି ନିକଟରେ ହୋଇଯାଇଥିଲା, କିନ୍ତୁ ଜଣେ କାର୍ ଚାଳକ ସୂଚିତ କରିବା ପରେ ରାସ୍ତା ଭାଙ୍ଗି ଚାଲିଯାଇଥିଲେ। ତେବେ ଘଟଣା ସମ୍ପର୍କରେ ବନ ବିଭାଗକୁ ସୂଚନା ଦିଆଯାଇଥିଲା, କିନ୍ତୁ ସେମାନେ ପହଞ୍ଚିବା ପୂର୍ବରୁ ବାଘଟି ରାସ୍ତାରୁ ଚାଲିଯାଇଥିଲା, କିନ୍ତୁ ସ୍ଥାନୀୟ ବାସିନ୍ଦା ଉକ୍ତ ବାଘଟିକୁ ଧରିବା ପାଇଁ ଅନୁରୋଧ କରିଛନ୍ତି।